କଣ୍ଠରେ ଭାବ ହୃଦୟରେ ଭକ୍ତି ଏବଂ ମନରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବନା। କେତେବେଳେ ତାଙ୍କ ହାତରେ ମୁଠା ମୁଠା ଶରଧାବାଲି ତ ଆଉ କେତେବେଳେ ସେ ବଡ଼ ଦେଉଳର ପାରା, ପୁଣି କେତେବେଳେ ମହାପ୍ରଭୁଙ୍କ ନିକଟରେ ବଡ଼ ଦାଣ୍ଡର ଭିକାରୀ ତ ଆଉ କେତେବେଳେ ତାଙ୍କ ମନରେ ବଡ଼ ଦାଣ୍ଡରେ ଯୋଗୀଟିଏ ହେବାକୁ ଅଭିଳାଷା। ଏହିପରି ମହାପ୍ରଭୁଙ୍କ ନିକଟରେ ଭାବ ଆଉ ଭକ୍ତିର ଗାନ କରୁ କରୁ ଭିକାରୀ ବଳରୁ ସାଜିଲେ ଭଜନ ସମ୍ରାଟ। ହେଲେ ଆଜି ଦିନରେ ତାଙ୍କୁ ଅସମ୍ମାନ କରିଛି କଟକ ମହାନଗର ନିଗମ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହି କଳା ଜରି ତଳେ ରହିଛି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି। କେବଳ ସେତିକି ନୁହେଁ, ପ୍ରତିମୂର୍ତ୍ତିକୁ ତାର ଖୁଣ୍ଟରେ ଗୋଡ଼ ଏବଂ ଅଣ୍ଟାକୁ ବାନ୍ଧି ମଧ୍ୟ ଦିଆଯାଇଛି। ଶ୍ରାଦ୍ଧ ଦିବସରେ ତାଙ୍କ ବେକରେ ଫୁଲମାଳଟିଏ ଦେବା ପାଇଁ ପ୍ରତିମୂର୍ତ୍ତିଟିଏ ନାହିଁ। ଖାନଗର ପାର୍କରେ ଯେଉଁଠି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଥିଲା, କଟକ ନେତାଜୀ ବସ୍ ଟର୍ମିନାଲ ପାଇଁ ସେଠାରୁ ପ୍ରତିମୂର୍ତ୍ତି ଉଠାଇ ନିଆଯାଇଥିଲା। ତା ପରଠାରୁ ପ୍ରତିମୂର୍ତ୍ତିକୁ ବିକାଶ ଭବନ ପଛପଟେ ଥିବା ଅଳିଆ ଗଦାରେ ଜରି ଘୋଡ଼ାଇ ରଖି ଦିଆଯାଇଛି। ଯଦି ରାସ୍ତା ପ୍ରଶସ୍ତିକରଣ ହେଲା ନେତାଜୀ ସୁଭାଷ ବସ୍ଷ୍ଟାଣ୍ଡ ପାଇଁ, ବସ୍ ଟର୍ମିନସ୍ ପାଇଁ, ତ ମୂର୍ତ୍ତି ଗୁଡ଼ାକୁ ସବୁ ହଟେଇଲେ, ନେଇକି ରଖିଲେ କେଉଁଠି? ତାଙ୍କର ପ୍ରୋଜେକ୍ଟ ଅଫିସରେ ଗୋଟେ ଗୋଦାମ ଭିତରେ ତାକୁ ରଖିଲେ। ଦାୟୀ ମେୟର ଦାୟୀ, କମିଶନର ଦାୟୀ, କାମ ନହେଲେ ତ ଏମାନେ ଦାୟୀ ହେବେ ନା। ନେତାଜୀ ବସ୍ ଟର୍ମିନାଲର ରାସ୍ତା ସମ୍ପ୍ରସାରଣ ପାଇଁ ଖାନଗରରେ ଥିବା ଗଣକବି ବୈଷ୍ଣବ ପାଣି ପାର୍କରୁ ଭିକାରୀ ବଳ ଏବଂ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିକୁ ସିଏମ୍ସି ପକ୍ଷରୁ ସ୍ଥାନାନ୍ତର ହୋଇଥିଲା। ଏବେ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିକୁ ପୁନଃ ସ୍ଥାପିତ କରାଯାଇଥିବା ବେଳେ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ବିକାଶ ଭବନ ପଛପଟେ ଥିବା ଅଳିଆ ଗଦାରେ ଫୋପାଡ଼ି ଦିଆଯାଇଛି। ସେପଟେ ମେୟର କହିଛନ୍ତି, ଭଜନ ସମ୍ରାଟ ଭିକାରୀ ବଳ ଓଡ଼ିଶାର ଗର୍ବ ଓ ଗୌରବ, ଓଡ଼ିଶା ପ୍ରତି ତାଙ୍କର ଅବଦାନ ରହିଛି। ମୁଁ ଏତିକି କଥା କହିବି, ସିଏମ୍ସି ସମ୍ମାନ ସହିତ ଭିକାରୀ ବଳଙ୍କ ମୂର୍ତ୍ତିକୁ ସ୍ଥାପନ କରିବ, ପାର୍କ କାମ ନବୀକରଣ ହେବ, 6 ଲେନ୍ ସରିଲେ ହେବ। ମୁଁ ହାତ ଯୋଡ଼ି ତାଙ୍କୁ କହିଥିଲି, ମହାନଗର ନିଗମ ସମସ୍ତ ମହାପୁରୁଷମାନଙ୍କୁ ସମ୍ମାନ ସହିତ ବସାଇବ। ଦେଖିବାକୁ ବାକି ରହିଲା କେବେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ଉଚିତ ସମ୍ମାନ ମିଳୁଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।